ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଓ ଢୋଲା କାଉ ଦୁଇ ସାଙ୍ଗ ହେଇ ରହୁଥିଲେ। ଟିକି ଚଢ଼େଇ ଶାନ୍ତ ସରଳ ଓ ଢୋଲା କାଉ ଗର୍ବୀ ଲୋଭୀ ସ୍ୱଭାବର ଥିଲା। ଟିକି ଚଢ଼େଇ ଯେଉଁଠି ଗୋଟିଏ ସୁନ୍ଦର ଗଛ ଦେଖି ବସିଲେ, ଢୋଲା କାଉ ତାଠାରୁ ସେ ଗଛକୁ ଚାଲାକ କରି ନେଇ ଯାଉଥିଲା। ଢୋଲା କାଉ, ଚାଲ ଆମେ ଆଜି ଜଙ୍ଗଲ ଭିତରକୁ ଯିବା, ଆଉ କିଛି ନୂଆ ନୂଆ ଫଳ ଖାଇ ଆସିବା। ଆଉ ଯେଉଁଠି ଭଲ ଲାଗିବ ଆମେ ସେଇଠି ରହିବା। ହଁ, ଚାଲ ଚାଲ, ଆମେ ଯିବା। ଆରେ ବା, କେତେ ସୁନ୍ଦର ଡାଳିମ୍ବ ଗଛଟିଏ! ସେଥିରେ ପୁଣି କେତେ ଡାଳିମ୍ବ ଧରିଛି, ଆଉ ପାଖରେ ପୋଖରୀଟିଏ ବି ଅଛି। ଆଁ, କାଇଁ, କୋଉଠି? ମୁଁ ତ କାଇଁ ଦେଖିପାରୁନି। ଆରେ ବୋକା କାଉ, ତଳକୁ ଦେଖ। ତଳକୁ ଦେଖିଲେ ସିନା ତତେ ଦେଖାଯିବ, ତୁ ତ ଖାଲି ସିଧା ଚାହିଁବୁ। ଆରେ ସତେ ତ, କେତେ ସୁନ୍ଦର ଡାଳିମ୍ବ ଗଛଟି! ଏ ଟିକି ଚଢ଼େଇ, ସେ ଡାଳିମ୍ବ ଗଛଟି ମୋର। ତୁ ଏଥିରୁ କିଛି ବି ଡାଳିମ୍ବ ନେଇପାରିବୁନି। ଯଦି ଡାଳିମ୍ବ ଗଛରେ ହାତ ମାରିବୁ, ମୁଁ ତତେ ମାରିଦେବି। ଏଇଟା ମୋ ଗଛ। ଆରେ, ଏ କେମିତିକା କଥା? ତୁ କଣ ଭୁଲିଗଲୁ ଆମେ ଦୁଇ ଜଣ ସାଙ୍ଗ ବୋଲି? ମୁଁ ତ କାହିଁ ତତେ ସେମିତି କଥା କହେ ନାହିଁ, ତୁ କାହିଁକି ଏମିତି ଭାବୁଛୁ? ଏ, ମୁଁ ସେ ସାଙ୍ଗ ଫାଙ୍ଗ କିଛି ଜାଣିନି। ଆଜିଠୁ ତୁ ମୋ ସାଙ୍ଗ ନୁହେଁ। ତୁ ଯା ଏଠୁ, ନହେଲେ ମାଡ଼ ଖାଇବୁ। ଏହା କହି କାଉ ସେ ଡାଳିମ୍ବ ଗଛରେ ବସା କରି ରହିଲା। ଟିକି ଚଢ଼େଇ ବହୁତ ମନ ଦୁଃଖ କରି ଏକ ଶୁଖିଲା ଗଛ ମୂଳରେ ବସି କାନ୍ଦିଲା। ଟିକି ଚଢ଼େଇ, ତୁ କାନ୍ଦ ନାହିଁ। ତୁ ମୋ ଗଛରେ ବସା କରି ରହ। ହେଲେ ତମେ ତ ଶୁଖିଲା ଗଛଟିଏ, ମୁଁ କେମିତି ବସା କରି ରହିବି ଆଉ ଖାଇବି କଣ? ଏହା କହି ଟିକି କାଉ ପାଖକୁ ଗଲା। ସାଙ୍ଗ, ମତେ ଗୋଟେ ଡାଳିମ୍ବ ଦେ, ମତେ ଭାରି ଭୋକ କଲାଣି। ତତେ କହିଥିଲି ନା ମୁଁ ତୋର ସାଙ୍ଗ ନୁହେଁ ବୋଲି? ଆଉ ଡାଳିମ୍ବ କଥା ଭୁଲି ଯା। ଯା ଏଠୁ, ନହେଲେ ପିଟି ପିଟି ତୋ ହାତ ଭାଙ୍ଗିଦେବି, ବୁଝିଲୁ? ଏହାପରେ ଟିକି ପୁଣି ସେ ଗଛ ପାଖକୁ ଫେରି ଆସିଲା। ତୁ ଏଇ ପାଖ ପୋଖରୀରୁ ପାଣି ଆଣି ସବୁଦିନ ମୋ ମୂଳରେ ଢାଳ। ତୁ ମତେ ପାଣି ଦେଲେ ମୁଁ ତତେ ଖୁବ୍ ଶୀଘ୍ର ମିଠା ମିଠା ଫଳ ଖାଇବାକୁ ଦେବି, ଆଉ ତୁ ମୋ ଡାଳରେ ବସା କରି ରହିବୁ। ଏହାପରେ ଟିକି ସବୁଦିନେ ପାଣି ଆଣି ସେଇ ଗଛ ମୂଳରେ ଢାଳିଲା ଓ ଗଛଟିରେ ଧୀରେ ଧୀରେ ପତ୍ର କଅଁଳିବାକୁ ଲାଗିଲା। ଆରେ କାଉ, ଶୋଇଛୁ କଣ? ଓ ଦେଖ, ସେ ଟିକି ଚଢ଼େଇ ସବୁଦିନ ପାଣି ଆଣି ସେ ଗଛ ମୂଳରେ ଦେଉଛି, ଆଉ ସେ ଗଛ ବି କଅଁଳିଲାଣି। ତୁ ବି ଯା, ପାଣି ଆଣି ମତେ ପିଇବାକୁ ଦେ। ମୁଁ କାଇଁ ଧୀରେ ଧୀରେ ଝାଉଁଳିବାକୁ ଲାଗିଲିଣି। ହଉ, ଠିକ ଅଛି, ମୁଁ ଯାଉଛି ଜଙ୍ଗଲ ଆଡେ ଟିକେ ବୁଲି ଆସିବି ଆଉ ତୋ ପାଇଁ ପାଣି ନେଇ ଆସିବି। ଏହାପରେ କାଉ କିଛି ଡାଳିମ୍ବ ଖାଇ ଜଙ୍ଗଲ ଭିତରେ ଯାଇ ଏକ ପୋଖରୀ କୂଳରେ ଶୋଇ ପଡ଼ିଲା। ଯେମିତି ଭୋକ ଲାଗିଲା, ପୁଣି ଗଛ ପାଖକୁ ଫେରି ଆସିଲା। ଆରେ କାଉ, ତୁ କହିଥିଲୁ ପାଣି ଆଣିବୁ ବୋଲି, ପାଣି କାଇଁ? ସରି ଡାଳିମ୍ବ ଗଛ, ମୁଁ ଆଜି ଭୁଲିଗଲି। କାଲି ତୋ ପାଇଁ ପାଣି ଆଣିବି। ଏହାପରେ ଦିନ ପରେ ଦିନ ବିତିଗଲା। କାଉ ଡାଳିମ୍ବ ଗଛକୁ ମିଛ କହି ଚାଲିଥାଏ ଆଉ ସବୁ ଡାଳିମ୍ବ ଖାଇ ଦେଇଥାଏ। ଏମିତି ଖାଉ ଖାଉ ଡାଳିମ୍ବ ଗଛର ସବୁ ଡାଳିମ୍ବ ସରିଗଲା ଆଉ ଗଛଟି ପାଣି ନ ପାଇ ଶୁଖିଗଲା। ଏପଟେ ଟିକି ଚଢ଼େଇ ରହୁଥିବା ଗଛରେ ସୁନ୍ଦର ସୁନ୍ଦର ମିଠା ଫଳ ଫଳିଲା। ସେଇ ମିଠା ଫଳ ଖାଇ ଟିକି ଚଢ଼େଇ ସେଇ ଗଛରେ ଏକ ବସା କରି ଆରାମରେ ରହିଲା। ଆଉ ଏହା ଦେଖି ବଦମାସ ଢୋଲା କାଉ ଭାବେ, ଏବେ ତ ଏ ଗଛରେ ସବୁ ଫଳ ସରିଗଲା। ଏବେ ମୁଁ କଣ କରିବି? ଯାଉଛି ଟିକି ଚଢ଼େଇକି ବାହାର କରି ସେଇ ଗଛକୁ ମୁଁ ନେଇଯିବି। ଏ ଟିକି ଚଢ଼େଇ, ଆଜିଠୁ ଏ ଗଛ ମୋର। ତୁ ଏ ଗଛ ଛାଡ଼ି ଅଲଗା ଗଛରେ ରହିବୁ, ଯା। ଆରେ କାହିଁକି? ତୁ ତ ମତେ ସେ ଗଛରୁ ବାହାର କରିଦେଇଥିଲୁ। ମୁଁ ଏ ଶୁଖିଲା ଗଛକୁ ପାଣି ଦେଇ ବହୁ କଷ୍ଟରେ ବଞ୍ଚେଇ ରଖିଛି। ତୁ ପୁଣି ମତେ ଏ ଗଛରୁ ବାହାରି ଯିବାକୁ କହୁଛୁ? ତୋ ଠାରୁ ଶତ୍ରୁ ଆଉ କେହି ନାହାନ୍ତି। ତୁ ପଳା ଏଠୁ। ଏ ଟିକି ଚଢ଼େଇ, ତୁ ମୋ ସହିତ କଳି କରୁଛୁ? ତୁ ଏଠୁ ଶୀଘ୍ର ପଳେଇ ଯା, ମୁଁ ଏ ଗଛରେ ରହିବି। ଆରେ ବଦମାସ କାଉ, ତୋର ତ କମ ସାହସ ନୁହେଁ। ତୁ ମୋରି ଆଖି ଆଗରେ ମୋ ସାଙ୍ଗ ଡାଳିମ୍ବ ଗଛକୁ ପାଣି ନ ଦେଇ ମାରିଦେଲୁ, ଏବେ ପୁଣି ମୋ ପାଖକୁ ଆସିଛୁ? ତୁ ଯା ଏଠୁ। ଏହା କହି ଟିକି ଚଢ଼େଇ ରହୁଥିବା ଗଛଟି ଢୋଲା କାଉକୁ ତଳକୁ ଖସେଇ ପକେଇଲା ଆଉ ଢୋଲା କାଉ ଖଣ୍ଡିଆ ହୋଇଯାଇ ଅନ୍ୟ ଏକ ଜଙ୍ଗଲକୁ ପଳେଇଗଲା ଓ ଟିକି ଚଢ଼େଇ ସେଇ ଗଛରେ ବସା କରି ଖୁସିରେ ରହିଲା। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।